ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our YouTube channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗଳ୍ପ କହିବାକୁ ଯାଉଛି। ଜଣେ ଋଷି ଥିଲେ, ଯାହାଙ୍କ ନାମ ଥିଲା ଧୌମ୍ୟ, ଧୌମ୍ୟ ଋଷି। ଜଣେ ଉପମନ୍ୟୁ ଥିଲେ, ଯିଏକି ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ଧୌମ୍ୟ ଋଷି ଉପମନ୍ୟୁଙ୍କୁ ଗୋଟେ କାର୍ଯ୍ୟ ଦେଇଥିଲେ, ତାହା ହେଉଛି ଗାଈ ଚରାଇବା। ଉପମନ୍ୟୁ ମଧ୍ୟ ପ୍ରତିଦିନ ସେ କାର୍ଯ୍ୟକୁ ଭଲ ଭାବରେ କରୁଥିଲେ। କିନ୍ତୁ କାହିଁକି କେଜାଣି ଧୌମ୍ୟ ଋଷି ଉପମନ୍ୟୁଙ୍କୁ ଆଦେଶ ଦେଇଥିଲେ କି କୌଣସି ଖାଦ୍ୟ ନ ଖାଇବାକୁ। ଉପମନ୍ୟୁ ମଧ୍ୟ ଧୌମ୍ୟ ଋଷିଙ୍କ କଥା ପାଳନ କଲେ। ସେ ଖାଦ୍ୟ ଖାଇଲେ ନାହିଁ। କିନ୍ତୁ ଗୋଟେ ମଣିଷ କେତେ ଦିନ ଖାଦ୍ୟ ଖାଇପାରିବନି? 2-3 ଦିନ, ତାଠାରୁ ତ ଆଉ ଅଧିକ ଦିନ ସେ ଖାଦ୍ୟ ଖାଇ ବଞ୍ଚି ପାରିବନି। ସେଥିପାଇଁ ଉପମନ୍ୟୁ ଗାଈର କ୍ଷୀରକୁ ପିଇଦେଲେ। କିଛି ଦିନ ଗଲା। ଧୌମ୍ୟ ଋଷି ଦେଖିଲେ ଉପମନ୍ୟୁ ଆଗ ପରି ସୁସ୍ଥ ସବଳ ଅଛନ୍ତି। ଏ ଜଣେ ମଣିଷ ଏତେ ଦିନ ନ ଖାଇ ନ ପିଇ ଏତେ ସୁସ୍ଥ ରହିବ କିପରି? ସେଥିପାଇଁ ସେ ଉପମନ୍ୟୁକୁ ପଚାରିଲେ କି ତୁମେ ଏତେ ସୁସ୍ଥ ସବଳ କେମିତି ଅଛ? ତୁମେ ତ କିଛି ଖାଉନ। ଉପମନ୍ୟୁ ତାଙ୍କୁ କହିଲେ କି ଗୁରୁଦେବ, ଆପଣ କହିଥିଲେ କିଛି ନ ଖାଇବାକୁ, କିନ୍ତୁ ମୋତେ ବହୁତ ଭୋକ କରିବାରୁ ମୁଁ ଗାଈର କ୍ଷୀର ପିଉଛି। ଗୁରୁଦେବ ତାଙ୍କୁ ମନା କଲେ କି ତାକୁ ତମେ ଖାଇବ ନାହିଁ। ସେ ଏହିପରି ଯେତେ ଉପମନ୍ୟୁ ଯାହା ବି ଖାଇଲେ, ଗୁରୁଦେବ ତାକୁ ମନା କରିଦଉଥିଲେ, ବାରଣ କରିଦଉଥିଲେ। ସେଥିପାଇଁ ଉପମନ୍ୟୁ ମଧ୍ୟ ଗୁରୁଙ୍କର ଆଦେଶ କାଟି ପାରୁନଥିଲେ। ଏମିତି କିଛି ଦିନ ଗଲା। ଉପମନ୍ୟୁଙ୍କୁ ବହୁତ ଭୋକ ଲାଗିବାରୁ, ସେ ଅତ୍ୟଧିକ କ୍ଷୁଧାର୍ତ ହୋଇଯିବାରୁ ସେ ଅର୍କ ପତ୍ର ଖାଇଦେଲେ, ଯାହାଫଳରେ ସେ ଦୃଷ୍ଟିହୀନ ହେଇଗଲେ। ତାଙ୍କର ଦୃଷ୍ଟି ଶକ୍ତି ଲୋପ ପାଇଗଲା। ସେଇଦିନ ସେ ଯେତେବେଳେ ଗାଈମାନେ ଘରକୁ ଫେରିଲେ, ଉପମନ୍ୟୁ ମଧ୍ୟ ଯେତେବେଳେ ଆଶ୍ରମକୁ ଫେରୁଥିଲେ, ସେ ଗୋଟିଏ କୂଅରେ ପଡ଼ିଗଲେ। ସେ ଚିତ୍କାର କଲେ, କିନ୍ତୁ କାହାକୁ ଶୁଭିଲା ନାହିଁ। ଗାଈମାନେ ଆଶ୍ରମକୁ ଫେରିଲେ। ଧୌମ୍ୟ ଋଷି ଦେଖିଲେ କି ଗାଈମାନେ ଆଶ୍ରମକୁ ଆସିଛନ୍ତି, କିନ୍ତୁ ଉପମନ୍ୟୁ ଆସିନାହାନ୍ତି। ସେଥିପାଇଁ ସେ ତାଙ୍କର ଅନ୍ୟ ଶିଷ୍ୟମାନଙ୍କୁ କହିଲେ କି ଉପମନ୍ୟୁ କୁଆଡ଼େ ଗଲେ? ସେମାନେ କହିଲେ, ଆମେ ଦେଖିନାହୁଁ। ସେ ଏହା ଶୁଣିବା ପରେ ତାଙ୍କର ଅନ୍ୟ ଶିଷ୍ୟମାନଙ୍କ ସହ ଉପମନ୍ୟୁଙ୍କୁ ଖୋଜିବାକୁ ଗଲେ। ସେ ଦେଖିଲେ କି ଉପମନ୍ୟୁ ଗୋଟେ କୂଅରେ ପଶି ଚିତ୍କାର କରୁଛନ୍ତି। ସେ କେମିତି ପଡ଼ିଲେ, କ'ଣ କଲେ, ଏମିତି ଯେତେବେଳେ ପଚାରିଲେ, ଉପମନ୍ୟୁ ତାଙ୍କୁ ସବୁ କଥା କହିଲେ। ଧୌମ୍ୟ ଋଷି ଉପମନ୍ୟୁଙ୍କୁ କହିଲେ କି ତୁମେ ଅଶ୍ୱିନୀ କୁମାର, ଯିଏକି ସ୍ୱର୍ଗର ବୈଦ୍ୟ, ତାଙ୍କୁ ଆରାଧନା କର, ତାଙ୍କୁ ତପସ୍ୟା କର। ସେ ହିଁ କେବଳ ତୁମ ଦୃଷ୍ଟି ଶକ୍ତି ଫେରାଇ ପାରିବେ। ଉପମନ୍ୟୁ ମଧ୍ୟ ସେଇଆ କଲେ। ତାଙ୍କର ଆରାଧନାରେ, ତାଙ୍କର ତପସ୍ୟାରେ ଖୁସି ହୋଇ ଅଶ୍ୱିନୀ କୁମାର ତାଙ୍କୁ ଦେଖାଦେଲେ। ଯେତେବେଳେ ଅଶ୍ୱିନୀ କୁମାର ଦୁଇ ଜଣ ଦେଖିଲେ କି ଉପମନ୍ୟୁ ବହୁତ କ୍ଷୁଧାର୍ତ ଅଛନ୍ତି, ସେ ତାଙ୍କୁ କିଛି ଖାଇବାକୁ ଦେଲେ। କିନ୍ତୁ ସେ ମନା କରିଦେଲେ, କାରଣ ଗୁରୁଙ୍କର ଆଦେଶ ମିଳିନଥିଲା। ଗୁରୁଙ୍କ ବାରଣ କରିଥିଲେ କୌଣସି ଖାଦ୍ୟ ନ ଖାଇବାକୁ। ଉପମନ୍ୟୁଙ୍କର ଏହିପରି ଗୁରୁ ଭକ୍ତି ଦେଖି ଅଶ୍ୱିନୀ କୁମାର ଦୁଇ ଜଣ ବହୁତ ଖୁସି ହୋଇଲେ, ବହୁତ ଆନନ୍ଦିତ ହୋଇଗଲେ। ସେଥିପାଇଁ ସେ ଆନନ୍ଦରେ ତାଙ୍କୁ ବର ଦେଇଦେଲେ କି ତୁମର ଦୃଷ୍ଟି ଶକ୍ତି ଫେରି ଆସୁ। ଏହିପରି ଭାବେ ଉପମନ୍ୟୁଙ୍କର ମଧ୍ୟ ଦୃଷ୍ଟି ଶକ୍ତି ଫେରି ଆସିଲା। ଏଥିରୁ ଆମେ ଶିଖିଲେ କ'ଣ? କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ଆମର ଦ୍ୱିତୀୟ ଈଶ୍ୱର, ଯିଏକି ଆମକୁ ଅନ୍ଧାରରୁ କାଢି ନେଇ ଆଲୋକର ବାଟ ଦିଶାଇଥାନ୍ତି, ଜ୍ଞାନର ଆଲୋକରେ ଆଲୋକିତ କରିଥାନ୍ତି। ଗୁରୁ ଗୋଟେ ଏମିତି ଦୀପ, ଯିଏକି ନିଜେ ଜଳିବା ସହ ଏଇ ଜଗତକୁ ମଧ୍ୟ ଆଲୋକିତ କରିଦେଇଥାନ୍ତି। ତେଣୁ ଆମେ ସେହି ଗୁରୁଙ୍କୁ ସମ୍ମାନ କରିବା ଉଚିତ, ସେହି ଗୁରୁଙ୍କ ଆଦେଶ ପାଳନ କରିବା ଉଚିତ। ତାଙ୍କରି ଆଦେଶ ଅନୁଯାୟୀ ଆମେ କାର୍ଯ୍ୟ କରି ଆମ ଜୀବନକୁ ସାର୍ଥକ କରିବା ଉଚିତ। ଏ ସମାଜର ଜଣେ ଉତ୍ତମ ମଣିଷ ରୂପେ ପ୍ରତିଷ୍ଠିତ ହେବା ଉଚିତ। ତେଣୁ ଆମେମାନେ ସେ ଆଜି ଏଠାରେ ଆମେ ଏଇଠାରେ ଏହା ମୁଁ କହିବାକୁ ଚାହୁଁ